ଦେଖନ୍ତୁ, ଯେଉଁ ଉତ୍ତାପ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆମର ଦଳର ନିଷ୍ପତ୍ତି, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରୁଛୁ ଏବଂ ଆଜି କୋଦଳା ବସ୍ଷ୍ଟାଣ୍ଡ, ଯେଉଁଟାକି ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନ, ସେଇଠାରେ ଆମେ ଜଳଛତ୍ରର ବ୍ୟବସ୍ଥା କରିଛୁ ଏବଂ ଆଶା କରୁଛୁ ଇଏ ଯେଉଁ ଜନସାଧାରଣ ଏଇ ଖରା ସମୟରେ ଆସୁଛନ୍ତି, ତାଙ୍କୁ ଟିକିଏ କିଛି ଉପଶମ ଯୋଗାଇ ପାରିବୁ ବୋଲି।